हाय फ्रेंड, जय श्री जगन्नाथ। तू कह देलु जय जगन्नाथ। ଆଉ ବାହାରେ ପୁରା ବର୍ଷା ପାଗ, ମଜା ଲାଗୁଛି ବର୍ଷାରେ। ଆମର ଏଠି ପିଆ ହେଉଛି ମଟକା ଚାଏ। ମଟକା ଚାଏ ସେ ପୁଣି ଟିକେ ସର ପକେଇ ଚାହାଟା ପୁରା ଜବରଦସ୍ତ ହେଇଛି। ଆଉ ଲାଇନ୍ ଫାଇନ୍ ନାହିଁ, ଦେଖାଯାଉନି ଭଲରେ। ତୁ ଟିକେ ଗୋଡ଼ ସିଧା କରି ବସ, ମତେ ବସିବାକୁ ସୁବିଧା ହଉନି। ଏଇ ଏକୁଟିଆ ଜାଗା ମାଡ଼ି ବସି ପଡ଼େ ହଜାରେ। କି ଦାନ୍ତ ଦେଖୁନା, ଗୋଟେ ଦାନ୍ତ ନାହିଁ। ବର୍ତ୍ତମାନ ଜାଗାର ପୋଜିସନ ଚେଞ୍ଜ। ଦାନ୍ତ ଦେଖ, ଗୁଲୁଣ୍ଡ କୋଉ ଦାନ୍ତର ସାଇଜ କହିଲ? ଗୋଟେ ବଡ଼, ତାପରେ ଗୋଟେ ଛୋଟ। ଦେଖୁନ ଗୋଟେ ଦାନ୍ତ ଆଜି ପର୍ଯ୍ୟନ୍ତ ଉଠୁନି। ଆଡ଼ିକେ ଦେଖେ, ଗୋଟେ ଦାନ୍ତ ଉଠୁନି ଆଜି ପର୍ଯ୍ୟନ୍ତ। ସେ ଦିଟା ପବନ ଯିବାକୁ ରାସ୍ତା ଅଛି ନା। ଆଉ ବର୍ଷାରେ ଆପଣମାନେ ସବୁ ଘରେ କ'ଣ କରୁଛନ୍ତି ଜାଣିନି, କିନ୍ତୁ ବର୍ଷା ହେଲେ ଆମ ଓଡ଼ିଆଙ୍କ ଫେଭରେଟ୍ ଗରମା ଗରମ ଚାହା। କ୍ୟାମେରାଟା ପଡ଼ିଗଲା। ହଁ, ଏବେ ଆସିଗଲା, ଆମକୁ ଦେଖାଯିବ। ଏମିତି ବୁଲିଯିବା। ଟାଇମ୍ 4:30 ହେଇଛି। 4:30ରେ କିନ୍ତୁ ବଢ଼ିଆ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ହେବା ପୂର୍ବରୁ ଖାଲି ପବନ ଧୂଳି ଧୂଆଁରେ ଘର ଭର୍ତ୍ତି କରିଦଉଛି। ମତେ ଚା ପିଆ ନା। ତତେ ଦଉନି ତ, ନାଳ ବୋହି ଯାଉଛି। ମତେ ଚାଲ କିଛି ବିସ୍କୁଟ ଆନ। ଏଇଥିରେ ତ ଗଙ୍ଗନେ ଇଏ ହବନି ପରା ଆଇସ୍କ୍ରିମ। ଆଇସ୍କ୍ରିମ ଆଣି ଚାହାଟା ପିଇ ସାରେ। ऐसे चা ତମ ସାର୍ ଠିଆ ହେଇଛନ୍ତି, ଦେଖ ଭାଇ। कु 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 कु। ମୋ ବୋଉ ଯେତେବେଳେ ଥିଲା, ମାନେ ମୁଁ ଯେତେବେଳେ ଗାଁକୁ ଯାଏ କି ମୋ ଛୋଟବେଳେ, ମୋ ବୋଉ କ'ଣ କରେ ନା, ଚାହା ଯେତେବେଳେ ଆଣେ ପିଇବା ପାଇଁ, ସେ ମଉସାଙ୍କୁ କହେ ଟିକେ ଚାହାରେ ସର ପକେଇ ଦିଅ। ଆରେ ତୁ ଖାଲି ହଲୁଛୁ, ମୋ କ୍ୟାମେରା ପଡ଼ିଯାଉଛି। ସରଟା ପକେଇ ଦେ, ସରଟା ପକେଇ ଚାହାଟା ପିଇଲେ ମସ୍ତ ଲାଗେ। ସେଇଟା ଆଜି ଟିକେ ମୋତେ ମନେ ପଡ଼ିଗଲା। ରୁହନ୍ତୁ, ମୁଁ ଟିକେ ମୋ କ୍ୟାମେରା ସେଟ୍ କରିଦିଏ। ମନେ ପଡ଼ିଗଲା, ସେଥିପାଇଁ ଟିକେ ପିଇଦେବା ଆଉ। ଚା ବି ପି ସାରିଲେଣି। ସେ ବି ମାଟି ହାଣ୍ଡି, ଗୋଟେ ମାଟି ହାଣ୍ଡି, ସେ ବି ଗୋଟେ ଛୋଟରେ ସେଠି ଚା କରିଛି। ଚା କରିକି ପିଇଲା। ତମମାନେ କେମିତି ଅଛ? ତମର ତ ବର୍ଷା ହଉଛି ନା କ'ଣ? ଆସ ଆମ ଘରେ ବୁଲିକି ଯିବ। ଚା ପିଇବ ଗରମା ଗରମ। ପକୋଡ଼ି, ତମ ଆଡ଼େ ପକୋଡ଼ି ନେଇକି ଆସ। ତମେ ପକୋଡ଼ି ନେଇକି ଆସ, ଆମେ ତମ ପାଇଁ ଚା କରିବି। ତାପରେ ମିଶିକି ଖାଇବା। ଖଇଆଟା ଶିଖିଛି। ହେଇ ଆଉ ସ୍କୁଲ ଷ୍ଟାର୍ଟ କେବେଠୁ? ସ୍କୁଲ ଷ୍ଟାର୍ଟ ହଉଛି 4 ଦିନ। ଦିନଟାକୁ ବେଶୀ କହିବନି, 2-3 ଦିନ। ଓହୋ, କ୍ୟାମେରାମ୍ୟାନ୍ ଖାଲି ପଡ଼ି ଯାଉଛନ୍ତି। ବସ। ଓହୋ, କ୍ୟାମେରାଟା ଖାଲି ପବନ ଧରିକି ରଖୁନୁ କ୍ୟାମେରା। ଏଇଠି ନେଇଯାଏ। ଆଉ ମୋବାଇଲ ପଡ଼ିକି ଭାଙ୍ଗିଯିବ। ଆଇଲୁ ତୁ ଏଡ଼େ ବଡ଼ କଥା କହନା, ମୋ ଗୋଟେ ବୋଲି ମୋବାଇଲ। ଏମିତି ଧର। କ'ଣ କହୁଛି? ଟିକେ ବୁଲେଇକି ଦେଖା, ବୁଲେଇକି। ବର୍ଷା ପାଗ କେମିତି ହେଇଛି, ବୁଲେଇକି ଦେଖା। ମୁଁ ଦେଖଉଛି। ବର୍ଷା ହେଇକି ବନ୍ଦ। ବର୍ଷା ଖାଲି ଅଯଥାରେ ପବନ ଉଡ଼େଇ ନେଉଛି ବର୍ଷାକୁ। ଏମିତି ବର୍ଷା ହେଲେ ଭାରି ଗରମ। ଏକରେ ଗରମ ଲାଗୁଛି ଯେ କହିଲେ ନ ସରେ। ପୁଣି ଇଏ ବର୍ଷା ଟିକେ ହେଇକି ଯୋଉ ବନ୍ଦ ହେଇଯିବ, ଯୋଉ ଗରମ ନା। କାହିଁ ତା ଭିତରେ ପଶି ଯାଉଛି କହିଲୁ?
ଥାଉ ଥାଉ ସେ ବଡ଼ ଦାନ୍ତିଆକୁ ଦେଖା ନା ସେ ବଡ଼ ଦାନ୍ତ ଦେଖି ଲୋକମାନେ ବେହୋସ ହେଇଯିବେ। ଦେଖି ତୋ ଦାନ୍ତ ମୋ ଦାନ୍ତ ଦେଖିଲି କେତେ ସାଇଜ୍ ତ ଦେଖିଲୁ ଗୋଟେ ବଡ଼ ଗୋଟେ ଛୋଟ ଗୋଟେ ବଡ଼ ଗୋଟେ ଛୋଟ ପାହାଡ଼ ଅବଡ଼ ଖବଡ଼ ହେଇଥିବ। କାଲି ଭିଡ଼ିଓ ଛାଡ଼ି ନଥିଲି ଭଲ ଲାଗୁନଥିଲା ମୁଣ୍ଡ ବିନ୍ଧା ହେଉଥିଲା। ଆଜି ବି କ'ଣ ଦେହଟା ଭଲ ଲାଗୁନଥିଲା ଭିଡ଼ିଓ କିଛି କରିନଥିଲି। ଏବେ ଟିକେ ବର୍ଷା ହେଉଥିଲା ତ ମୋ ବାପା ଭାବି ଟିକେ ଭିଡ଼ିଓ କରିଦେବା କିନ୍ତୁ ଏତିକି ବୁଲୁନର ଭାରି ଇଣ୍ଟରେଷ୍ଟ ଚାଲ ମୁଁ ଭିଡ଼ିଓ କରିବି ଅପଲୋଡ଼ କରେ ଏତିକି ସତତ ସେ କହୁଛି ମୋତେ ମୁଁ ଭିଡ଼ିଓ କଲୁ ଆଜି ଅପଲୋଡ଼ କଲୁ ମମି ଆଜି କ'ଣ ଭିଡ଼ିଓ ଅପଲୋଡ଼ କରିବୁ ଯାହା ହଉ ମୋ ଗେଲଟିର କେତେ ବୁଦ୍ଧି। ଆଉ କ'ଣ ବୁଲୁନୁ ଆଉ କ'ଣ କରୁଛ? କ'ଣ କରୁଛ କ'ଣ 10 ଥର ପଚାରୁଛ ସେ ଯେ କେତେଥର କହିବି ସେ ଥକିଯିବେ ଲୋକ ଯାକ। ଭିଡ଼ିଓ ଦେଖୁଛନ୍ତି କି ଲାଇକ୍ ସେୟାର କମେଣ୍ଟ କରନ୍ତୁ ନ କରନ୍ତୁ ତ ରିଙ୍କି ମାନେ କିନ୍ତୁ ଆଗ କମେଣ୍ଟ ଲାଇକ୍ ସବୁ କରି ପକଉଛି ଯାହା ହଉ ଥ୍ୟାଙ୍କ ୟୁ ନାନା କହିଦେ ଟିକେ ଥ୍ୟାଙ୍କ ୟୁ ନାନା କହୁନୁ ନାନା ଥ୍ୟାଙ୍କ ୟୁ ରିଙ୍କି ନାନା ଭଲରେ ବସେ ଏଡ଼ିକି ଆସି କହ ଥ୍ୟାଙ୍କ ୟୁ ରିଙ୍କି ନାନା ଆମ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବାରୁ ଭାଇ ଲାଇକ୍ ଆଉ କମେଣ୍ଟ କରି ସେ ସେ ଆମ ଭିଡ଼ିଓକୁ ଦେଖୁଛି ବୋଧେ। ହଁ ସେ ଆମ ଭିଡ଼ିଓ ତତେ ଦେଖୁଛି ବା ଭିଡ଼ିଓରେ ସେ ଘୁଷୁରୀ ଚାଣ୍ଡି ନାନା ସେ ଘୁଷୁରୀ ଚାଣ୍ଡି ଦେଖୁନି ସେ ଦେଖୁଛି ବାବା ଭଉଣୀ ରିଙ୍କି ନାନା। ଆଉ ପରଦେଶୀ ଜୀବନ ପରଦେଶୀ ଚଢ଼େଇ ପରି କେତେ କେତେ ଲୋକ ଗୋଟେ ଗୋଟେ ବିଲ୍ଡିଂକି ଆସୁଛନ୍ତି ଭଡ଼ା କେତେ କେତେ ଖାଲି ହେଉଛନ୍ତି କେତେ ଆସୁଛନ୍ତି କେତେ ନୂଆ ଲୋକଙ୍କୁ ତୁମେ ଦେଖିବ କେତେ ଲୋକଙ୍କ ଚେହେରା ତୁମେ ସବୁ ଜାଣିବ। ଯାଯାବର ଜୀବନ ହିଁ ସେ ଗୋଟେ ସାମ୍ନାରେ ଗୋଟେ ବିଲ୍ଡିଂ ଅଛି ସେଠି କମ୍ ସେ କମ୍ ସେଇ ରୁମ୍ଟାରେ 4-5 ଜଣ ଫ୍ୟାମିଲି ଚେଞ୍ଜ ହେଲେଣି ସେଇଥିପାଇଁ କହୁଛି କେତେ ଲୋକ ଆସୁଛନ୍ତି କେତେ ରୁମ୍ ଚେଞ୍ଜ କରୁଛନ୍ତି ଚେହେରା ଦେଖାଯାଉଛି ନାଇଁ। ବର୍ଷା ସଇଲା ବେଶୀ ହେଇଗଲା ବର୍ଷାର ହଉ ସନ୍ଧ୍ୟା ହେଲାଣି ଆମେ ଯାଏ ଝାଡ଼ୁ ମାରିବି କ'ଣ କହିବି କହିଲୁ ଭିଡ଼ିଓ କରିବି ଯାଇକି ଭିଡ଼ିଓଟି ରଖୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କିଛି ଭଲ ଜିନିଷ ଭିଡ଼ିଓ ଆଗକୁ ଆଣିବି ତ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଟାଟା ବାଏ ବାଏ ଜୟ ଜଗନ୍ନାଥ।